ଶୁଣୁଛି ନା ହେଲା, ମୋର ତ ସବୁବେଳେ ଇଚ୍ଛା ହେଉଛି ନା, ତୋର ତୋର ତ ସବୁବେଳେ ମୁଁ ଶୁଣୁଛି ନା। ହଁ ମୋର ମୋ କଥା ଶୁଣୁନ, କେତେ ମୋ କଥା ଶୁଣୁନି, ଅ ଲେଖିବି ଏଇଟା ଶୁଣୁଛୁ, ଅ ଲେଖିବି ୱାନ୍ ଟୁ କଥା ଶୁଣୁନ, ଦୁଇ ଫୋର କଥା ଶୁଣୁନ, ମ୍ୟାଚିଂ କର ଶୁଣୁନ, ଆଜି ତୋ ଡେରେ କ'ଣ ହବ? ମାମା କିଛି ହଉନି, ମୁଁ କହୁଛି ଖାଇବାଟା କ'ଣ ହବ, ଖାଇବାଟା କ'ଣ ହବ ଆଜି? ହଣ୍ଡ୍ରେଡ଼ ଡେ କାହାର? ଆଜି ମୋର ଡେ। ହଁ ଚାଟାରେ ବୁଝୁ, ଆଜି ମୋର 1000 ଡେ। ନା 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 ନା, ମୋର 1000 ଡେ, ତୋର 100 ଡେ। ନା ନା, ଆ ତୋର 0। ଓ ମା ନା ନା, ମୋର 0 ନୁହଁ, ତମ 0, ମୋର 100, ମୋର 1000। କ'ଣ ଖାଇବୁ କହି ଦଉନ? ଖାଇବି ଗୁପଚୁପ, ଦହିବରା, ଚାଉମିନ, ବିରିୟାନୀ ଚିକେନ ନଇ ବର୍ଡର ହବ ମୋର ବିରିୟାନୀ ଚିକେନ। ହଁ ମୁଁ ଖାଇବି ବିରିୟାନୀ ଚିକେନ ଦହି ଚାଉମିନ ଗୁପଚୁପ ଦହିବରା ଏତେ ଚିକେନ ମଟନ ବସେଇକି ଚାଉମିନ ବଢ଼ିଆ ଲାଗିବ, ତମକୁ ଆଇସକ୍ରିମ ଜେଲେପି। ହଁ ମୁଁ ତ ଖାଇବିନି। ତମେ ତ ଖାଇବ, ତମେ ନନଭେଜ ଜିନିଷ ଖାଇବନି। ହଁ ବା, ଜେଲେବି ଜେଲେବି ଖାଇବ। ତମେ ଜାଣିଛ ମୁଁ ନନଭେଜ ଖାଏନି ବୋଲି କହିଥିଲ? ଆଚ୍ଛା ସବୁ ମନେ ରଖ। ଆଇସକ୍ରିମ ଖାଇବନି ତନ୍ତି। ଓ ଲୋକ ଆଇସକ୍ରିମ ଖାଇବନି। ଆଚ୍ଛା ମୋ ଧନରେ କେତେ ମୋ ପ୍ରତି ଲକ୍ଷ ଲୋ। ନନଭେଜ ଖାଇବନି, ଖାଲି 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 ଖାଇବ, ଜେଲେବି ଖାଇବ। ଆଚ୍ଛା ହଉ ହଉ, ଗୁପଚୁପ ଗୁପଚୁପ ଖାଇବେ, ଦୋରା ଖାଇବେ। ଆଚ୍ଛା ନନଭେଜ ତ ଖାଇବନି। ହଉ ଠିକ୍ ଅଛି।